ଆସୁନୁ ଦେଖିବୁ। ଆସ ଆସ ଦେଖିବ ଆସ। ଆସ ଆସ ଶୀଘ୍ର ଆସ। କୋରେ ଲାଡୁଲି କୋରେ ହେଲାନି ଭଲଇ କୋରେ କୋଡା ଏଇଟାକୁ ଭଲ ଗୃହିଣୀ ଦିଆହବ। ବୋଉ ମାଉସୀ ରଖିଛୁ କି ମୁଁ ତ ପଇସା ନେଇ ରଖୁ ନାଇଁ ଦେଖୁନ ତାକୁ ସେ ମନକୁ ବଇଛି ଆଉ ହବ ଭଲ କି କରେ ଖାଇବା ଆଉ କଣ ତୁ କଣ ନେଇକି ଯିବୁ ତମ ଘରକୁ କାହିଁକି ତମକୁ କହିବାକୁ ମନା ତୁ ଦେ ସେ ମନା କରୁଥାନ୍ତୁ ଆଉ ଟିକେ ଗୋଟେ ଦେ ତଳୁ ଆଉ ଟିକେ ଗୋଟେ ଦେ ତଳ ପଡିছিল ହଲାନି ଟୁଟୁ ହଲାନି ଲୋ ହଲାନି ଥାଉ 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 ସେତିକି ଥାଉ କରିଦେ କରିଦେ ପୁଣି କଣ ହେଲା ବାସ୍